ଆମେ ଖାଣ୍ଟି ଅନୁଗୁଳିଆ ଆମ କାମ ପୁରା ଗଣ୍ଡଗୋଳିଆ। ଏଇ ନମ୍ବରରୁ ମିସ୍ କଲ୍ ଆସିଥିଲା। ସୁନ୍ଦରୀ ଦେଖିକିନା ନାଳେଇ ଗଲୁ କିରେ। ଏତିକି ସୁନ୍ଦରୀ ଏତିକି ହୁନ୍ଦରୀ। ଫୋନ କାଟିଦେଲେ ଯେମିତି ଆଉ ଥରେ ଫୋନ କରିବି ଆଉ। ମାଇ ପିଲାଟା ଏମିତି କଣ ପାଇଁ ହଉଛୁ? ମୋ ସାଙ୍ଗ ଲାଇନ ଦବା ପାଇଁ ତତେ ପୁରା ଅନେଇ ବସିଛି। ଏବେ ମନା କରୁଥିଲ। ଶୁଣ ମୁଁ କେବେ ମିଛ କହିନି ବୁଝିଲ। ତମେ ତ କଳି ଯୁଗର ସତୀ ସାବିତ୍ରୀ। ତମ ତୁଡରୁ ମିଛରା ବାହାରିବ କେମିତି? ଓ ତମେ ମୁଁ ଜମା ଆବେ କେତେଟା ପିଲା ହାତରେ ରଖିଛୁ ଆଉ କା ଅଠା ମୋ ମୁଣ୍ଡରେ ବୋଳିବୁ ବୋଲି ଭାବିଛୁ। ହଁ କାଟୁଛି ଆଉ କଣ ତମ୍ବଳି ଲଫଙ୍ଗାଙ୍କ ସହିତ ରାତି ସାରା ଗପୁଥାନ୍ତି ନା କଣ? ଖେଳ କରୁଛ ପୁରା ଶହେ ଶହେରେ। ଖେଳ କରୁଛ ପୁରା ଶହେ ଶହେରେ। ଆଉ ମୋ ପାଳି ପଡିବ କେତେରେ?